नमस्कार फ्रेंड्स बापाମାନଙ୍କର ସେଥିରୁ ସମ୍ପର୍କ କଜଳପତି ବନ୍ଧୁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ନ୍ୟୁ ଭିଡ଼ିଓ। ତ ସବୁ ଫ୍ରେଣ୍ଡସ୍ ଆପଣମାନେ ଛୋଟବେଳେ ତ ଦିନରାତି ସବୁ ଖେଳିଥିବେ, ଆପଣମାନେ ବହୁତ ଜଣ ଜାଣିଥିବେ ଦିନରାତି କ'ଣ, ତ ବହୁତ ଜଣ ହେଲା ଜାଣିନଥିବେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇଛି ଭିଡ଼ିଓ। ତ ଏଇଟାକୁ ଜାଣିଥିବେ, ଏଇଟା ହେଉଛି ଦିନରାତି। ତ ଭିଡ଼ିଓ ଦେଖି ଆପଣମାନେ ବହୁତ ଜଣ ଜାଣିପାରିବେ। ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ କରନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ କମେଣ୍ଟରେ ନ ଲେଖି ଜଣାନ୍ତୁ। ତ ଭାଇ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ଭିଡ଼ିଓଟା କରିଛି। ଆଉ ଆପଣମାନେ ବି ଛୋଟବେଳେ ସାଙ୍ଗରେ ବହୁତ ଥର ଖେଳିଥିବେ, ଆଉ ନିଜେ କରିଥିବେ ମଧ୍ୟ, କିନ୍ତୁ ବହୁତ ଜଣ ହେଲା ଭୁଲିଗଲେଣି। ମୁଁ ଆଜି ଶୋଇଥିଲି, ମୋ ଛୋଟ ଭାଇ ଆସି ମୋତେ କହିଲା କି ଭାଇ କରିଦେ, ତ ମୁଁ ତା ପାଇଁ କରିଦେଲି। ତ ମୋ ମୁଣ୍ଡକୁ ଆସିଲା କି ମୁଁ ଆପଣମାନଙ୍କ ପାଇଁ କାହିଁକି ନ କରିବି, କି ମୁଁ ନା ବହୁତ ଜଣ ଅଛନ୍ତି ଯେଉଁମାନେ କି ପୁରୁଣା ଖେଳକୁ ଭୁଲିଗଲେଣି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା କରିଛି। ତ ଆପଣମାନେ ଗୋଟେ ଖାତା ନେଇ ଆସିବେ, ଗୋଟେ ଖାତାରୁ ଗୋଟେ ସାଦା ପେଜ୍ ଚିରି ନେବେ। ତ ମୁଁ ବର୍ତ୍ତମାନ ପେଜ୍ଟାକୁ ଚିରି ନେଉଛି, ଦେଖନ୍ତୁ ଚିରି ନେବେ, କିନ୍ତୁ ବାଗେଇକି ଯେମିତି ମାମା ନା ଦେଖନ୍ତୁ। ଯଦି ମାମା ଦେଖିଦେଲେ ଗଲା, ମାଡ଼ ହବ ନା ଅଲଗା ପ୍ରକାର ଥିବ। ତେଣୁକରି ତ ବର୍ତ୍ତମାନ ମୁଁ କାଗଜ ଛାଡ଼ି ନେଲି। ଏ କାଗଜଟାକୁ ବର୍ତ୍ତମାନ ଖାତାକୁ କରିଦେବା ସାଇଡ଼୍, କାଗଜକୁ କରିବା ଫୋଲ୍ଡ। କାଗଜଟାକୁ ମୁଁ କେମିତି ଫୋଲ୍ଡ କରୁଛି, କେମିତି କ'ଣ ଭାଙ୍ଗୁଛି ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ତାପରେ ହିଁ ଆପଣମାନେ ବୁଝିପାରିବେ। ନହେଲେ ଯଦି ଭୁଲ ହେଇଗଲା ତାହେଲେ ଆପଣମାନେ ବୁଝିପାରିବେନି। ତ କାଗଜଟାକୁ ମୁଁ ବର୍ତ୍ତମାନ ଫୋଲ୍ଡ କରୁଛି, କିନ୍ତୁ ହଁ ଏଇ ସାଇଡ଼୍ରେ ଯେଉଁ କାଗଜ ଚିରି ଯାଇଛି ଟିକେ ଟିକେ ସେ ଚଳିବ, ସେ କିଛି ଅସୁବିଧା ନାହିଁ। ତ ଆପଣମାନେ ଏପଟେ କାଗଜ ମୁଁ କେମିତି ଫୋଲ୍ଡ କରୁଛି, କ'ଣ କରୁଛି ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ। ତ ସେ ଫାର୍ଷ୍ଟ ଲାଇନ୍ଟା ଏବଂ କାଗଜର ଲାଷ୍ଟ ଯେଉଁ ଲାଇନ୍କୁ ଲାଇନ୍ ମିଶାଉଛି, ସେଇ ଲାଇନ୍କୁ ଲାଇନ୍ ମିଶାଇ ଯେମିତି ପୁରା ସିଧା ରହିବ, କୌଣସି କାଗଜ 19-20 ବି ଏପଟ ସେପଟ ହେବ। ତ ଏପଟେ କର୍ଣ୍ଣରର ପୁରା ଯେମିତି ତୀକ୍ଷ୍ଣ ମୁନିଆ ହେଇକି ରହିବ, କର୍ଣ୍ଣର ଯେମିତି ଟିକେ ବି ସାଇଡ଼୍ରେ ସ୍କୋୟାର ଟାଇପ୍ର ହେବ। ହେଲେ ଆମେ ଟ୍ରାଇଆଙ୍ଗଲ୍ ଟାଇପ୍ର କାଟିବା, ଟ୍ରାଇଆଙ୍ଗଲ୍ ଟାଇପ୍ର। ତ ଦେଖିନିଅନ୍ତୁ ମୁଁ କେମିତି ପ୍ରେସ୍ କରି ଦେଉଛି, ସେଇଭଳି ପ୍ରେସ୍ କରି ନେଇକି ଦେଖୁଛନ୍ତି ଲାଇନ୍ଟା କେମିତି ସମାନ ଅଛି। ବାକି ମୁଁ ଏପଟ ଦେଖିଦେଉଛି, ଠିକ୍ ଅଛି। ବର୍ତ୍ତମାନ ଆମେ ବଳକା ପେଜ୍ ଗୁଡ଼ାକ ଆମେ ଚିରି ନେବା। ଆପଣମାନେ ଖାତା ପକାଇ, ମୁଁ ଯେମିତି ଖାତା ପକାଇ ଚିରୁଛି, ଆପଣମାନେ ଖାତା ପକାଇ ଚିରି ପାରିବେ। ଆପଣମାନେ ପକାଇବେ ସ୍କେଲ୍ରେ ଚିରି ପାରିବେ, ଛୁରୀରେ ଚିରି ପାରିବେ, ବିଭିନ୍ନ ପ୍ରକାର ଜିନିଷରେ ଆପଣମାନେ ଚିରିବେ। ତ ମୋ ପାଖରେ ବର୍ତ୍ତମାନ ଖାତା ଅଛି, ତ ମୁଁ ଖାତାରେ ଚିରିଲି ବଳକା ପାର୍ଟ। ତ ବଳକା ପାର୍ଟ ଚିରି ନେଲା ପରେ ବଳକା ପାର୍ଟ ଆଉ କିଛି ଦରକାର ନାହିଁ। ଖାତା ଏବଂ ବଳକା ପାର୍ଟଟାକୁ କରିଦେବା ସାଇଡ଼୍। ତ ଭାଇ ଯାଇ ତ ସାଇଡ଼୍ ହେଇଯାଏ। ତ ବର୍ତ୍ତମାନ ଏଇ ଆମର ଟ୍ରାଇଆଙ୍ଗଲ୍ ହେଇଯାଇଛି। ତାକୁ ଖୋଲିଦେଲା ପରେ ଆପଣମାନେ ଦେଖିପାରୁଥିବେ ମଝିରେ ଗୋଟେ ଭାଙ୍ଗ ପଡ଼ିଯାଇଛି। ସେ ମଝି ଭାଙ୍ଗଟା ଯେମିତି ଅଛି, ତା ଅପୋଜିଟ୍ ସାଇଡ଼୍ରେ ଠିକ୍ ସେମିତି ଭାଙ୍ଗଟା ହେବ। ତ ଆମେ ଏଇ ସାଇଡ଼୍ରେ ଠିକ୍ ସେମିତି ଭାଙ୍ଗଟା ହେବ, ପ୍ଲସ୍ ଟାଇପ୍ର ହେବ। ତ ପୁଣି ଆମେ ଏପଟ କର୍ଣ୍ଣର ସେପଟ କର୍ଣ୍ଣର ମିଶାଇବା। ତ ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରିଛି। ତ ଠିକ୍ କର୍ଣ୍ଣରକୁ କର୍ଣ୍ଣର ମିଶାଇକି ଆପଣମାନେ ଫୋଲ୍ଡ କରିଦେବେ। କର୍ଣ୍ଣରକୁ କର୍ଣ୍ଣର କେମିତି ମିଶାଇକି ଏପଟେ ତଳ ପ୍ରେସ୍ କରିନେବେ। ପ୍ରେସ୍ କରିଦେଇକି ତାକୁ ତଳକୁ ତଳ ସମାନ କରିଦେବେ। ସମାନ କରିଦେଲା ପରେ ଇଏ ଆମର ଭାଙ୍ଗ ଆଉ ଗୋଟେ ପଡ଼ିଗଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ କେମିତି ଇଣ୍ଟୁ ଟାଇପ୍ର ହେଇଗଲା। ଆପଣମାନେ ଇଣ୍ଟୁ କହିପାରିବେ, ପ୍ଲସ୍ କହିପାରିବେ। ଆପଣମାନେ ଯେମିତି 4ଟା ଲାଇନ୍ ହେଇଗଲା, ତ 4 ଭାଙ୍ଗ ଯେତେବେଳେ ହେଇଗଲା, ଏପଟ କର୍ଣ୍ଣରକୁ ନେଇ ଏପଟ କର୍ଣ୍ଣର ରଖିବେ। ଏଇପଟ କର୍ଣ୍ଣରକୁ ନେଇ ବର୍ତ୍ତମାନ ସେଣ୍ଟରରେ ରଖିବେ। ସେଣ୍ଟରରେ ରଖିବା ଦ୍ୱାରା ସେଠି ମଝିରେ ଗୋଟେ ଭାଙ୍ଗ ପଡ଼ିଯାଉଛି, ଯେଉଁଠି ମୋ ଆଙ୍ଗୁଠି ଅଛି। ଦେଖନ୍ତୁ ମୁଁ ବର୍ତ୍ତମାନ ପ୍ରେସ୍ କରିଦେଲି। ପ୍ରେସ୍ କରିଦେଲା ପରେ ଏ ଯେଉଁ ପ୍ରେସ୍ଟା ହେଲା, ଏପଟ ଗୋଟେ ଘର ପାଇଗଲେ, ସେପଟେ ବି ଗୋଟେ ଘର ପାଇଗଲେ। ତ ବର୍ତ୍ତମାନ ଏପଟ ବି ପ୍ରେସ୍ କରିଦେଲି। ଏପଟ ପ୍ରେସ୍ କରିଦେଲା ମାନେ ଯେଉଁ ଘରଟା ମୁଁ ସେପଟ ପାଇଥିଲି, ସେପଟ ଘରଟା କମିଗଲା। ତ ବର୍ତ୍ତମାନ ଏପଟ ଘରଟାକୁ ମୁଁ ସବୁ କର୍ଣ୍ଣରକୁ ନେଇ ସେଣ୍ଟରରେ ହିଁ ରଖିବି। ସେଣ୍ଟରରେ ରଖିବା ଦ୍ୱାରା ହିଁ ଆମ ଜିନିଷଟା ଠିକ୍ସେ ବନିବ, ଏଇଟା ଧ୍ୟାନ ରଖିବେ। ତ ବାକି ମୁଁ ଏଇଟା ବି ପ୍ରେସ୍ କରିବି। ଆରେ ବା, ଏଇଟା ତ ଖାମ୍ ଭଳିଆ ଦେଖାଯାଉଛି। ତ ଛାଡ଼ନ୍ତୁ, ବହୁତ ହେଇଗଲା। ତ ବର୍ତ୍ତମାନ ଆକୁ
ଏ କର୍ଣ୍ଣରଟାକୁ ମଧ୍ୟ ନେଇକି ସେଣ୍ଟରରେ ରଖିକି ପ୍ରେସ୍ କରିଦେବେ। ତ ମୁଁ 4 କର୍ଣ୍ଣରକୁ ରଖି ପ୍ରେସ୍ କରିଦେଲି। ବର୍ତ୍ତମାନ ଇଏ ବି 4 କର୍ଣ୍ଣର ହେଇଗଲା। ଇଏ ଟୋଟାଲି ସ୍କୋୟାର ଟାଇପ୍ର ହେଇଗଲା, ଯେମିତି ବର୍ଗ ଚିତ୍ର କଲେ ଚଳେ। ଏଇଟା ପୁରା ଡାଇଗ୍ରାମ ଯେମିତି କିଛି ବି 19 ବି ଜଣାପଡ଼ୁନି। ଏପଟ ସେପଟ ଚାରିଆଡ଼ ଡାଇଗ୍ରାମ ଯେମିତି ସମାନ ରହିବ। ଏପଟ ଯେଉଁ ଖୋଲା ଅଛି ସେପଟ କିଛି କରିବେନି, ସେପଟ ଛାଡ଼ି ଦିଅନ୍ତୁ। ଯେଉଁ ପଟଟା ବନ୍ଦ ଅଛି, ଯେଉଁ ପଟଟା ପୁରା ପ୍ଲେନ୍ ଅଛି, ସେଇ ପଟ ହିଁ ଉପରକୁ ରଖିବେ। ବାକି ଯେଉଁ ପଟ ଖୋଲା ଅଛି ସେପଟ ତଳକୁ ରଖିବେ। ତ ଏପଟ ପୁଣି 1 କର୍ଣ୍ଣରକୁ ନେଇକି ସେଣ୍ଟରରେ ରଖିବେ। ଆପଣମାନେ ଦେଖିପାରୁଥିବେ ସେଣ୍ଟର, ଆପଣ ଦେଖେଇ ଦେଉଛି, ଦେଖନ୍ତୁ ଏଇଟା ହେଉଛି ସେଣ୍ଟର। ତ ଏପଟ କର୍ଣ୍ଣରକୁ ମଧ୍ୟ ନେଇକି ସେଣ୍ଟରରେ ରଖିବେ। ସେଣ୍ଟରରେ ରଖି ମଧ୍ୟ ପ୍ରେସ୍ କରିଦେଲି। ତ ଇଏ ବି ସେଇ ଟାଇପ୍ର ଭାଙ୍ଗା ହେବ, କିନ୍ତୁ ହଁ ମନେ ରଖିବେ ଖୋଲାଟା ତଳ ସାଇଡ଼୍ରେ ରହିବ। ଯେଉଁ ପଟଟା ସମାନ ଅଛି, କିଛି ଖୋଲା ହେଇନି କି ବନ୍ଦ ହେଇନି, ତ ସେପଟଟା ଉପରକୁ ରହିବ, ଯେଉଁଟା ପ୍ଲେନ୍ ଅଛି। ତ ଏପଟ ବି ଠିକ୍ ସେମିତି ଖାମ୍ ଭଳି ହେଇଛି। ଏପଟକୁ ମଧ୍ୟ ଭାଙ୍ଗିଦେବା। ଏପଟକୁ ଭାଙ୍ଗିଦେବା ଦ୍ୱାରା ଇଏ ବି ସେଇ ଟାଇପ୍ର ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ସେପଟେ ଗୋଟେ ଛୋଟ ବର୍ଗ ଚିତ୍ର ଭଳିଆ ହେଇଥିଲା, ଏପଟେ ବି ଗୋଟେ ଛୋଟ ବର୍ଗ ଚିତ୍ର। ଏପଟେ ଦେଖନ୍ତୁ ଖୋଲା ରହିଗଲା, ଏପଟେ ବି ଖୋଲା ରହିଗଲା। ତ ବର୍ତ୍ତମାନ ଯେଉଁଟା ଟ୍ରାଇଆଙ୍ଗଲ୍ ସେପଟ ଅଛି, ସେଇଟାକୁ ମଝିରୁ ଭାଙ୍ଗିଦେବା। ଯେଉଁଟା ସ୍କୋୟାର ଟାଇପ୍ର ଅଛି, ତାକୁ ବାହାର ପଟକୁ ରଖିବା। ତାକୁ ବାହାର ପଟକୁ ରଖିବା ଦ୍ୱାରା ସେପଟକୁ ଆମେ ଆଙ୍ଗେଲ କରିବା। ଏପଟେ ଯେଉଁ ଟ୍ରାଇଆଙ୍ଗଲ୍ ଅଛି, ତା ଭିତରେ ଆମର ସବୁ ଲେଖାଲେଖି କାର୍ଯ୍ୟକ୍ରମ ଅଛି। ତ ବହୁତ ଜିନିଷ ଲେଖିବାର ଅଛି। ଯେଉଁମାନେ ଜାଣିଛେ ସେମାନେ କମେଣ୍ଟ କରନ୍ତୁ। ସେମାନେ ଜାଣିଛନ୍ତି କି କେଉଁ କ'ଣ ଲେଖା ହେବ, କ'ଣ ନାହିଁ। ତ ଯେଉଁମାନେ ଜାଣିନାହାନ୍ତି କି ଯେଉଁମାନେ ଭୁଲି ଯାଇଛନ୍ତି, ସେମାନଙ୍କ ପାଇଁ ଲେଖିଦେବି ମଧ୍ୟ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ମୂଳରୁ ସ୍କିପ୍ କରନ୍ତୁ। ସ୍କିପ୍ କଲେ ବୁଝିପାରିବେନି। ତ ବର୍ତ୍ତମାନ ଦେଖନ୍ତୁ କେମିତି ସ୍କୋୟାର ଟାଇପ୍ର କେମିତି ମୁଁ ଆଙ୍ଗୁଠି ପୁରେଇ ଦେଲି ତା ଭିତରେ। ଯେଉଁ ପକେଟ୍ ଟାଇପ୍ର ହେଇଯାଇଥିଲା ତା ଭିତରେ ମୁଁ ଆଙ୍ଗୁଠି ପୁରେଇ ଦେଲି। ଏବେ ଦେଖନ୍ତୁ 4 କୋଣରୁ 4ଟା ଆଙ୍ଗୁଠି ପୁରେଇ ଦେଲି। ଏବେ ଦେଖନ୍ତୁ ସବୁଆଡ଼ୁ କେମିତି ମୁନିଆ ହେଇକି ରହିଗଲା। ଏଇ ଟାଇପ୍ର, ଠିକ୍ ଏଇ ଟାଇପ୍ର କରିବା ଦରକାର। ଏବେ ବର୍ତ୍ତମାନ ଏ ଯେମିତି ଲେଖା ଅଛି ସେମିତି ଲେଖିଦେବା ବର୍ତ୍ତମାନ। ତ ଚାଲନ୍ତୁ ଲେଖିବା। ଏମିତି ସ୍କୋୟାର ଟାଇପ୍ର ଆକୁ ସାଇଜ୍ କରି ରଖିଦେବେ। ଏବେ ଆମେ ଲେଖିବା ଆରମ୍ଭ କରିବା। ତ ଚାଲନ୍ତୁ ପେନ୍ ଆଣିବା। ତ ମୁଁ ବର୍ତ୍ତମାନ ପେନ୍ ନେଇଆଇଛି। ତ ପେନ୍ ଆଣିକି ଆପଣଙ୍କ ମନପସନ୍ଦର କଲର୍ ଯାହା ଥିବ ଲେଖିବେ। ବ୍ଲାକ୍, ୟେଲୋ, ରେଡ଼୍, ଗ୍ରୀନ୍, 4ଟା କଲର୍ ଲେଖା ହେବ। 4 କର୍ଣ୍ଣରରେ 4ଟା କଲର୍ ଲେଖା ହେବ। ଏ ଯେଉଁ ସ୍କୋୟାର ଦେଖୁଛନ୍ତି ସ୍କୋୟାର ଟାଇପ୍ର, ଏଇ ସ୍କୋୟାର ଟାଇପ୍ର 4ଟା କଲର୍ ଆପଣ ଲେଖିବେ। ତ ମୁଁ ଫାଷ୍ଟ ଲେଖିଦେଉଛି ରେଡ଼୍। ତ ବର୍ତ୍ତମାନ ମୁଁ ରେଡ଼୍ ଲେଖିଦେଲି। ତାପରେ ମୁଁ ଲେଖିଦେବି ଗ୍ରୀନ୍। ତ ବର୍ତ୍ତମାନ ମୁଁ ଗ୍ରୀନ୍ ଲେଖିଦେଉଛି। ତ ଗ୍ରୀନ୍ ସରିଗଲା। ବର୍ତ୍ତମାନ ମୁଁ ଲେଖିଦେବି ବ୍ଲାକ୍। ତ ବ୍ଲାକ୍ ଲେଖିଦେଲି। ବର୍ତ୍ତମାନ ମୁଁ ଲେଖୁଛି ୟେଲୋ। ସୋ ଗାଇଜ୍, ମୋର ୟେଲୋ ସ୍ପେଲିଂଟା ମନେ ପଡ଼ୁନି। ଆପଣମାନେ କମେଣ୍ଟରେ କରନ୍ତୁ ମୁଁ ଯେଉଁ ସ୍ପେଲିଂଟା ଲେଖିଛି ସେ ସ୍ପେଲିଂଟା ଠିକ୍ ଅଛି କି ନାହିଁ। ଯଦି ଭୁଲ ଅଛି ତାହେଲେ କ'ଣ ରିଏଲ୍ ସ୍ପେଲିଂଟା କ'ଣ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ବର୍ତ୍ତମାନ ଉପରେ ଫାଷ୍ଟ କାର୍ଯ୍ୟକ୍ରମ ତ ଆମର ଲେଖାଲେଖି କାର୍ଯ୍ୟକ୍ରମ ସରିଗଲା। ଏବେ ଭିତରକୁ ଯିବା। ଯେଉଁ ଟ୍ରାଇଆଙ୍ଗଲ୍ ଟାଇପ୍ର ଅଛି ସେଠି ଆମେ କିଛି କରିବାନି, ଖାଲି 1 2 ଟାଇପ୍ର ଲେଖା ହେବ। ତ ଏପଟେ ଲେଖିଲି 1 2 3 4। ତ ବର୍ତ୍ତମାନ ମୁଁ ସ୍ପିଡ଼ରେ ଲେଖିଦେଉଛି। ତ ବର୍ତ୍ତମାନ ଲେଖି ସାରିଥିବେ। ମୁଁ କେମିତି ଲେଖିଦେଲି 1 2 3 4 5 6 7 8। ତ ବର୍ତ୍ତମାନ ଲେଖା ସରିଯାଇଛି। ଏବେ ତଳେ ଲେଖିବା। ଏଇ ଯେଉଁ ଟ୍ରାଇଆଙ୍ଗଲ୍ ଅଛି ତାକୁ ଖୋଲିଦେଲା ପଛରେ ମଧ୍ୟ ଟ୍ରାଇଆଙ୍ଗଲ୍ ଜାଣିପାରିଲେ ତ ମୁଁ କେଉଁଟା କହୁଛି। ତ ଠିକ୍ ସେଇ ଟାଇପ୍ର ଏପଟେ ମଧ୍ୟ ଲେଖିଦେବା। 1 ତଳକୁ ଗୋଟେ ଆଇଟମ୍ ଲେଖା ହେବ, 2 ତଳକୁ ଗୋଟେ ଆଇଟମ୍ ଲେଖିବ। ଆପଣମାନେ ଏଠି ଆଇଟମ୍ ଲେଖିବେ, ଯେମିତି ଚିକେନ୍ ବିରିୟାନୀ ହେଉ କି ମଟନ୍ ବିରିୟାନୀ ହେଉ କି ଏଗ୍ ରୋଲ୍ ହେଉ। ତ ମୁଁ ବର୍ତ୍ତମାନ ଏଠି ଲେଖୁଛି କ'ଣ ଲେଖିବି, ଭାବୁଛି ଚିକେନ୍ ବିରିୟାନୀ ଲେଖିବି। ତ ବର୍ତ୍ତମାନ ଚିକେନ୍ ବିରିୟାନୀ ନା ଆଗ ଏଗ୍ ରୋଲ୍ ଲେଖିଦେଉଛି। ତ ବର୍ତ୍ତମାନ ମୁଁ ଏଗ୍ ରୋଲ୍ ଲେଖିଲି। ତ ଏଗ୍ ରୋଲ୍ ଲେଖି ସାରିଲା ପରେ ଏବେ ବର୍ତ୍ତମାନ ମୁଁ ଲେଖୁଛି। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚିକେନ୍ ବିରିୟାନୀ ଲେଖୁଛି। ବିରିୟାନୀ ସ୍ପେଲିଂଟା ମୋତେ କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବା। ବିରିୟାନୀ ସ୍ପେଲିଂ ମଧ୍ୟ ମୋତେ ଆସୁନି, କ'ଣ କରିବା, ପାଠଶାଠ ପଢ଼ିକି ଖାଇଗଲିଣି। ତ ବିରିୟାନୀ ସ୍ପେଲିଂଟା କ'ଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ବିରିୟାନୀ ସ୍ପେଲିଂଟା ଠିକ୍ ଅଛି ନା ମୁଁ ଜାଣିନି। ତ ବର୍ତ୍ତମାନ ମୁଁ ଫଟାଫଟ ଲେଖିଦେଉଛି ଏଗୁଡ଼ା ସବୁ।
ସୋ ଫ୍ରେଣ୍ଡସ୍ ମୁଁ ବର୍ତ୍ତମାନ ଲେଖା ସରିଯାଇଛି, ଆପଣମାନେ ଦେଖିଦିଅନ୍ତୁ। ମଟନ୍ ବିରିୟାନୀ, ଦୋସା, ଏଗ୍ ରୋଲ୍, ଚିକେନ୍ ବିରିୟାନୀ, ମୋମୋ, ଗୋଲଗପ୍ପେ ମାନେ ଗୁପଚୁପ୍ ଆପଣମାନେ ଜାଣିଥିବେ, ମ୍ୟାଗି ଆଉ ନୁଡଲ୍ସ, ମ୍ୟାଗି ନୁଡଲ୍ସ, ମଟନ୍ ବିରିୟାନୀ, ଦୋସା, ଏଗ୍ ରୋଲ୍, ଚିକେନ୍ ବିରିୟାନୀ, ମୋମୋ, ଗୋଲଗପ୍ପେ। ତ ଫ୍ରେଣ୍ଡସ୍ ଏସବୁର ସ୍ପେଲିଂ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଯାଇଛି ଦିନ ରାତି ବା ଡେ ନାଇଟ୍ କରିକି ଆପଣ ଖେଳିପାରିବେ। ଆପଣଙ୍କୁ ନିଜେ ଖେଳିପାରିବେ, ଆପଣ ଆପଣଙ୍କ ସାନ ଭାଇ ଭଉଣୀମାନଙ୍କୁ ମଧ୍ୟ ଦେଇପାରିବେ। ଆପଣ ଯଦି ନିଜ ପୁଅ ରହୁଛନ୍ତି ନିଜେ ମଧ୍ୟ ଖେଳିପାରିବେ। ଆପଣ ସାନ ଭାଇ ଭଉଣୀକୁ ଦେଲେ ମଧ୍ୟ ଇଚ୍ଛା ବହୁତ ଖୁସି ହେଇ ଖେଳିବେ, ଆଉ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଆପଣମାନେ ନିଜେ ଟ୍ରାଏ କରି ଦେଖନ୍ତୁ, ଆପଣମାନଙ୍କୁ ଖେଳିକି ମଧ୍ୟ ଦେଖେଇଦେବି କେମିତି କ'ଣ ଖେଳ। ତ ବର୍ତ୍ତମାନ ଦେଖନ୍ତୁ ମୁଁ ବର୍ତ୍ତମାନ ସାଇଜ୍ ଟିକେ ଭୁଲ ହେଇଯାଇଛି। ତ ଦେଖନ୍ତୁ ଆମର କେମିତି ପରଫେକ୍ଟ ୱାର୍କ କରୁଛି। ତ ବର୍ତ୍ତମାନ ମୁଁ ନେଇଗଲି ବ୍ଲାକ୍ କଲର୍। ଆପଣ ପଚାରିବେ 4ଟା କଲର୍ ଭିତରୁ କେଉଁଟା ନେବେ, ମୁଁ ବ୍ଲାକ୍ କଲର୍ ନେବି, BLCK। ତ ମୁଁ ବ୍ଲାକ୍ କଲର୍ରେ ଆସିଲା 4ଟା ନମ୍ବର ଦେଖିପାରୁଥିବେ, 1 2 ଆଉ ଆସିଲା 5 6, ଦେଖନ୍ତୁ 5 6। ତ ମୁଁ ବର୍ତ୍ତମାନ ସିଲେକ୍ଟ କରିଛି 6। ତ 6 ତଳେ ଦେଖିବା କ'ଣ ଆଇଟମ୍ ଅଛି। ତ 6 ନୁଡଲ୍ସ ଅଛି। ତ ଆପଣମାନେ ମଧ୍ୟ ଏମିତି ଚେକ୍ କରିକି ଖେଳିପାରିବେ, ନିଜେ ଖେଳିପାରିବେ, ଅନ୍ୟମାନଙ୍କୁ ମଧ୍ୟ ଦେଇପାରିବେ, ଆଉ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଖେଳିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରି ସବସ୍କ୍ରାଇବ୍ କରିବାକୁ ନିଜେ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଡେସ୍କ୍ରିପ୍ସନ୍ରେ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ମୁଁ ସେଠି ପ୍ରତିଦିନ ଫନି ଲିଷ୍ଟ ପୋଷ୍ଟ କରେ, ଯାଇକି ଚେକ୍ ଆଉଟ୍ କରିବେ। ଭିଡ଼ିଓ ଆଉ ମୋ ଜିନିଷ ପରଫେକ୍ଟ ୱାର୍କ କରୁଛି କି ନାହିଁ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା, ବାଏ ବାଏ।